Hello friends, welcome to DSM Study Hub. ଆଜି ଆମେ ଛନ୍ଦ ବା ବୃତ୍ତ ବିଷୟରେ ପଢ଼ିବା। ଆପଣମାନଙ୍କୁ ଛନ୍ଦ ବା ବୃତ୍ତ ଆପଣ ମାନେ ମନେ ରଖିବାକୁ, ତା'ର ଏକ୍ଜାମ୍ପଲ୍ସ ମନେ ରଖିବାକୁ ବହୁତ କିଛି କଷ୍ଟ ହେଉଥିବ। କିନ୍ତୁ ଏଠି ଆପଣଙ୍କୁ କେବଳ ଦୁଇଟି ଜିନିଷ ମନେ ରଖିବେ, ଅକ୍ଷର ସଂଖ୍ୟା କେତେ ଏବଂ ପାଦ ସଂଖ୍ୟା କେତେ। ସେତିକି ମନେ ରଖିଲେ ଆପଣଙ୍କୁ କୌଣସି ଏକ୍ଜାମ୍ପଲ୍ ମନେ ରଖିବା ଆବଶ୍ୟକ ନାହିଁ। କେଉଁଠି ଯତିପାତ ହେବ, ସେସବୁ ବି ଲକ୍ଷ୍ୟ କରିବା ଆବଶ୍ୟକ ନାହିଁ। ବାସ୍, କେବଳ ଅକ୍ଷର ସଂଖ୍ୟା ଏବଂ ପାଦ କେତୋଟି, ସେତିକି ହିଁ ମନେ ରଖିବେ। ଦେଖନ୍ତୁ, ଆହୁରି ଆ ମଧ୍ୟରେ ମଧ୍ୟ ବହୁତ ବଢ଼ିଆ ଆପଣ ଜାଣିପାରିବେ, କେମିତି ଆପଣ ଜାଣିବେ କେଉଁଠି କେଉଁ ଛନ୍ଦ ବା ବୃତ୍ତ ବ୍ୟବହାର ହେଇଛି। ପ୍ରଥମେ ଆମେ ଜାଣିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦର ପାଦ ହେଲା ଦୁଇଟି, ଅକ୍ଷର ସଂଖ୍ୟା 20। ଆପଣ ଯେତେବେଳେ ଦେଖିବେ ତାର ଦୁଇଟି ମାତ୍ର ପାଦ ଥିବ ଏବଂ ଅକ୍ଷର ଗୁଡ଼ିକୁ ଗଣିଦେବେ, 20ଟି ଅକ୍ଷର ହେଉଥିବ। ବଙ୍ଗଳାଶ୍ରୀର ପାଦ ଦୁଇଟି, ଅକ୍ଷର ସଂଖ୍ୟା 20। ଏଇଟା ଆପଣ ଜାଣିବେ କି ଏଇଟା ବଙ୍ଗଳାଶ୍ରୀ ଛନ୍ଦ ବ୍ୟବହାର ହୋଇଛି। ଆଉ ଗୋଟେ ଥିଲା ବିଭାସ କେଦାର ଓ ନଟବାଣୀ। ବିଭାସ କେଦାର ନଟବାଣୀରେ ପାଦ ହେଉଛି ମାତ୍ର ଦୁଇଟି, ଅକ୍ଷର ସଂଖ୍ୟା 12ଟି। କେମିତି ମନେ ରଖିବେ ଦେଖନ୍ତୁ। ବିଭାସ କେଦାର, ଏଠି ରହୁଛି ବ, ଅକ୍ଷର ସଂଖ୍ୟା ମାତ୍ର 12। ଏଠି ବି ରହୁଛି ବ, ତେଣୁ ବ ବ ଆମେ ଜାଣିଗଲେ ବିଭାସ କେଦାର ନଟବାଣୀ, ଅକ୍ଷର ସଂଖ୍ୟା 12, ପାଦ ହେଉଛି ଦୁଇଟି। ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା କିନ୍ତୁ 20, ମନେ ରଖିବେ ଏଇଟା। ଏଠି ବିଭାସ କେଦାର ବା ନଟବାଣୀ ଯେଉଁଟା ଅଛି 12ଟି, ବରୁ ବରୁ ଆପଣମାନେ ଜାଣିପାରିବେ କି ବ ହେଉଛି ବିଭାସ କେଦାର, ବରେ ହେଉଛି ଅକ୍ଷର ସଂଖ୍ୟା 12ଟି ଏବଂ ଯତିପାତ ହେଉଛି ଆମର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ। ଗୁଜ୍ଜରୀ ଭାଗବତ ବାଣୀ, ଯେଉଁଟା ଆମର ଶ୍ରୀମଦ୍ ଭାଗବତ ଲେଖାଯାଇଛି, ତାର ଅକ୍ଷର ସଂଖ୍ୟା ହେଉଛି ନଅଟି, ପାଦ ହେଉଛି ଦୁଇଟି। ଗୁଜ୍ଜରୀ ଓ ଭାଗବତ ବାଣୀ ନବାକ୍ଷରୀ ଛନ୍ଦ ମଧ୍ୟ ଆମେ ଯେଉଁ କୁହାଯାଏ, କାହିଁକିନା ଯେହେତୁ ଆର ଅକ୍ଷର ସଂଖ୍ୟା ଗୋଟେ ଗୋଟେ ପାଦର ଅକ୍ଷର ସଂଖ୍ୟା ନଅ, ସେଇଠୁ ଆମେ ଜାଣିବା ଏଇଟା ଆମର ଗୁଜ୍ଜରୀ ଓ ଭାଗବତ ବାଣୀ। ପାଦ ସଂଖ୍ୟା ମାତ୍ର ଦୁଇଟି ଏବଂ ଅକ୍ଷର ସଂଖ୍ୟା ନଅ। ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହେଉଛି। ତାପରେ ଆସିଗଲା ଆମର ଚୋଖୀ। ଚୋଖୀର ପାଦ ସଂଖ୍ୟା ଚାରୋଟି, ମନେ ରଖିବେ, ପାଦ ସଂଖ୍ୟା ଚାରୋଟି ଏବଂ ତାର ପାଦ ସଂଖ୍ୟା ଚାରୋଟିରେ ଆମର ଲକ୍ଷ୍ୟ କରିବେ, ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29ଟି, ତୃତୀୟ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13ଟି। ଗଣିଦେବେ, ଚାରିଟା ପାଦ ରହୁଥିବ, ଜାଣିବା ବହୁତ ସହଜ। ଚୋଖିରେ ହିଁ କେବଳ ଚାରୋଟି ପାଦ ରହେ, ଅନ୍ୟ ସବୁଥିରେ ଦୁଇଟି ପାଦ ରହିବ। ଏବଂ ଚାରୋଟି ପାଦ, ପ୍ରଥମ ଦ୍ୱିତୀୟକୁ ଗଣିବେ, 29ଟା ଅକ୍ଷର ହେଉଥିବ ଏବଂ ତୃତୀୟ ଚତୁର୍ଥକୁ ଗଣିବେ, 13ଟି ଅକ୍ଷର ହେଉଥିବ। ତାପରେ ଆସିଗଲା ଆମର ଦାଣ୍ଡି। ଦାଣ୍ଡି ରାମାୟଣ ଯେଉଁଟା ଆମେ ଜାଣିବେ, ଦୁଇଟି ପାଦର, ମାନେ ପାଦ ସଂଖ୍ୟା ଆମ ଦୁଇଟି, ଅକ୍ଷର ସଂଖ୍ୟା କିନ୍ତୁ ଅସମାନ। ତାର କୌଣସି ପାଦର ଅକ୍ଷର ସଂଖ୍ୟା ସମାନ ନଥିବ। ଗୋଟେ 8 ହେଲା ବେଳକୁ ଗୋଟେ 10 12 ହେଇଯାଉଥିବ। ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ ଏଇ ଦାଣ୍ଡି ଭିତରେ ହିଁ ଲେଖାଯାଇଛି। ଏବଂ ଚକ୍ରକେଳି ଦୁଇଟି ପାଦ, ଏହାର ଅକ୍ଷର ସଂଖ୍ୟା ହେଉଛି 11। ଚକ୍ରକେଳିର ଅକ୍ଷର ସଂଖ୍ୟା ହେଉଛି 11। ଦେଖନ୍ତୁ, ଯେତେ ଆପଣ ପଢ଼ିଲେ ସବୁ କିଛିରେ ପାଦ ସଂଖ୍ୟା ଦୁଇଟି। ମଙ୍ଗଳାଶ୍ରୀ ହେଉ, ବିଭାସ କେଦାର ହେଉ, ଗୁଜରୀ ଭାଗବତ ବାଣୀ ହେଉ, ଦାଣ୍ଡି ହେଉ, ଚକ୍ରକେଳି ହେଉ, ସବୁର ଅକ୍ଷର ସଂଖ୍ୟା ହେଉ, ମାନେ ପାଦ ସଂଖ୍ୟା ଆମର ହେଉଛି ଦୁଇଟି। କିନ୍ତୁ ଚୋଖିର ପାଦ ସଂଖ୍ୟା ହେବ ଚାରୋଟି। କେବଳ ଚୋଖି ହେଉଛି ଚାରି ପାଦ ବିଶିଷ୍ଟ, ଆଉ ସବୁ ଦୁଇ ପାଦ ବିଶିଷ୍ଟ। ଏବଂ କେବଳ ଅକ୍ଷର ସଂଖ୍ୟା ମନେ ରଖିବେ। ଯତିପାତ ମନେ ରଖିବା ତ ରଖିଲେ ବି ଆହୁରି ଭଲ, କିନ୍ତୁ କେବଳ ପାଦ ସଂଖ୍ୟା, ଅକ୍ଷର ସଂଖ୍ୟାକୁ ମନେ ରଖିବେ। ବିବାହ ବଙ୍ଗଳାଶ୍ରୀ ଆମର ହେଲା 20, ବିବାହ କେଦାର ନଟବାଣୀ ବ ବ 12ଟି ଅକ୍ଷର, ଗୁଜରୀ ଭାଗବତ ବାଣୀ, ଭାଗବତ ଆମର ଲେଖା ହେଇଛି ନଅଟା ଅକ୍ଷର ଛନ୍ଦ, ନବାକ୍ଷରୀ ଛନ୍ଦ ଆମେ ଜାଣିଲେ। ଚୋଖି ହେଉଛି ଚାରୋଟି, ପ୍ରଥମ ଦ୍ୱିତୀୟ ପାଦ 29ଟି, ତୃତୀୟ ଚତୁର୍ଥ 13ଟି। ଦାଣ୍ଡି ଜାଣିଲେ ଅକ୍ଷର ସଂଖ୍ୟା ଅସମାନ, ସେଇ ଦୁଇଟି ପାଦ। ଚକ୍ରକେଳି ଦୁଇଟି ପାଦ, ଅକ୍ଷର ସଂଖ୍ୟା 11। ପ୍ରାୟତଃ ଆମର ବେଶୀ କୋଶ୍ଚିନ୍ ୟା ଭିତରେ ପଡ଼େ, କେବେ କେବେ ଚକ୍ରକେଳି ମଧ୍ୟ ବି ମଧ୍ୟ ପଡ଼ିଯାଇପାରେ। ବାସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆମର ଛନ୍ଦ ବା ବୃତ୍ତର କିଛି ସର୍ଟ ଟ୍ରିକ୍ସ, ଯେଉଁଟାକୁ ଆପଣ ବହୁତ ଭଲସେ ମନେ ରଖିପାରିବେ ବିନା ଏକ୍ଜାମ୍ପଲ୍ରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Thank you.